ସାହିନ ବାଗରେ 400 କୋଟି ଟଙ୍କା ମୂଲ୍ୟର ଡ୍ରଗ୍ସ ଜବତ ପରେ ଉଠିଲା ପ୍ରଶ୍ନ। ସାହିନ ବାଗରେ ଭାରତ ବିରୋଧୀ କାର୍ଯ୍ୟକଳାପରେ ହେଉଥିବା ଖର୍ଚ୍ଚ ସହ କ'ଣ ରହିଛି ଏହି ଡ୍ରଗ୍ସର ସମ୍ପର୍କ? ଏହି ଡ୍ରଗ୍ସର ରହିଛି ଆଫଗାନିସ୍ତାନ ଓ ତାଲିବାନର କନେକ୍ସନ। ବିଜେପି ନେତା କପିଲ ମିଶ୍ରା କହିଲେ, ସତ୍ୟ ପ୍ରମାଣିତ ହେଲା ଆମର ଅଭିଯୋଗ। ଆପଣମାନଙ୍କର ମନେଥିବ, ଯେତେବେଳେ ଭାରତୀୟ ପାର୍ଲାମେଣ୍ଟରେ ସିଏଏ ଆଇନ ପ୍ରଣୀତ ହୋଇଥିଲା, ସେତେବେଳେ ଇସଲାମୀ ଶକ୍ତିମାନେ ଦେଶର ବିଭିନ୍ନ ଅଞ୍ଚଳରେ, ବିଶେଷ ଭାବରେ ମୁସଲମାନ ବହୁଳ ଅଞ୍ଚଳମାନଙ୍କରେ ଆନ୍ଦୋଳନ ଆରମ୍ଭ କରିଦେଇଥିଲେ। ଦିଲ୍ଲୀର ଶାହିନବାଗ ଅଞ୍ଚଳ ସେତେବେଳେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ଥିଲା। ସେତେବେଳେ ସିଏଏ ବିରୋଧୀ ଆନ୍ଦୋଳନକାରୀମାନେ ମାସ ମାସ ଧରି ରାସ୍ତାକୁ ଅବରୋଧ କରି ରଖିଥିଲେ, ଫଳରେ ସେହି ଅଞ୍ଚଳର ଲୋକମାନେ ଲଗାତାର ଅସୁବିଧାର ସମ୍ମୁଖୀନ ହେଉଥିଲେ। ସେତେବେଳେ କୁହାଯାଉଥିଲା ଯେ ସାରା ଦିଲ୍ଲୀରୁ ଲୋକମାନଙ୍କୁ ଆଣି ସେମାନଙ୍କୁ ମଜୁରୀ ପ୍ରଦାନ କରାଯିବା ସହ ଖାଇବା ପିଇବାର ନିଃଶୁଳ୍କ ବ୍ୟବସ୍ଥା କରାଯାଉଥିଲା। ସେତେବେଳେ ଏତେ ବିପୁଳ ପରିମାଣରେ ଅର୍ଥ କିଏ ଖର୍ଚ୍ଚ କରୁଛି ଓ ଏହି ଅର୍ଥ କେଉଁଠୁ ଆସୁଛି ସେ ନେଇ ବାରମ୍ବାର ପ୍ରଶ୍ନ ଉଠୁଥିଲା। ଏବେ ସେହି ଶାହିନବାଗ ଅଞ୍ଚଳରୁ ବିପୁଳ ମାତ୍ରାରେ ଡ୍ରଗ୍ସ ଜବତ କରାଯିବା ପରେ ପୁଣି ଥରେ ସେହି ପ୍ରଶ୍ନ ସାମ୍ନାକୁ ଆସିଛି। ଶାହିନବାଗ ଅଞ୍ଚଳରେ ନାର୍କୋଟିକ୍ସ କଣ୍ଟ୍ରୋଲ ବ୍ୟୁରୋ ବା ଏନ୍ସିବି ଚଢ଼ାଉ କରି ବିପୁଳ ମାତ୍ରାରେ ହିରୋଇନ୍ ଏବଂ ଅନ୍ୟ ସନ୍ଦିଗ୍ଧ ପଦାର୍ଥ ଜବତ କରିଛି। ଜବତ କରାଯାଇଥିବା ଡ୍ରଗ୍ସ ମଧ୍ୟରେ 50 କିଲୋଗ୍ରାମ ହିରୋଇନ୍ ଏବଂ 47 କିଲୋଗ୍ରାମ ଡ୍ରଗ୍ସ ରହିଛି। ଏହା ସହିତ ନୋଟ୍ ଗଣିବା ପାଇଁ ବ୍ୟବହାର ହେଉଥିବା ମେସିନ୍ ଓ ବିପୁଳ ମାତ୍ରାରେ କ୍ୟାସ୍ ମଧ୍ୟ ଜବତ କରାଯାଇଛି। ଏନ୍ସିବିର ଡିଡିଜି ଅପରେସନ୍ ସଞ୍ଜୟ ସିଂ ଏ ସମ୍ପର୍କରେ ସୂଚନା ଦେଇ କହିଛନ୍ତି ଯେ ଏହି ଡ୍ରଗ୍ସ ସହିତ ପାଖାପାଖି 30 ଲକ୍ଷ ଟଙ୍କାର କ୍ୟାସ୍ ମଧ୍ୟ ମିଳିଛି। ସେ କହିଛନ୍ତି ଯେ ଏହି ବିପୁଳ ମାତ୍ରାର ଡ୍ରଗ୍ସ ଆଫଗାନିସ୍ତାନରୁ ଭାରତ ପହଞ୍ଚିଛି ଓ ଜାମିଆ ନଗରରେ ଲୁଚାଇ ରଖାଯାଇଥିଲା। ଏଠାରୁ ଯେଉଁ କ୍ୟାସ୍ ଜବତ କରାଯାଇଛି ତାହା ମଧ୍ୟ ହୱାଲା ଜରିଆରେ ଏକତ୍ରିତ କରାଯାଇଥିବା ଅନୁମାନ କରାଯାଉଛି। ଯେତିକି ମାତ୍ରାରେ ଡ୍ରଗ୍ସ ଜବତ କରାଯାଇଛି ତା'ର ଆନ୍ତର୍ଜାତିକ ବଜାରରେ ମୂଲ୍ୟ 400 କୋଟି ଟଙ୍କା ହେବାର ଅନୁମାନ କରାଯାଉଛି। ତେବେ ଶାହିନବାଗ ଅଞ୍ଚଳରେ ଏତେ ବିପୁଳ ମାତ୍ରାରେ ଡ୍ରଗ୍ସ ମିଳିବା ପରେ ବିଜେପିର ବରିଷ୍ଠ ନେତା କପିଲ ମିଶ୍ରା ପ୍ରତିକ୍ରିୟା ଦେଇଛନ୍ତି। ସେ କହିଛନ୍ତି ଯେ ସେତେବେଳେ ଶାହିନବାଗ ଆନ୍ଦୋଳନ ବେଳେ ଆମେ ଯାହା କହିଥିଲୁ ତାହା ପ୍ରମାଣିତ ହୋଇଛି। ସେ କହିଛନ୍ତି ଯେ ଦିଲ୍ଲୀରେ ସିଏଏ ବିରୋଧୀ ଆନ୍ଦୋଳନ ହେଉ ବା ଅନ୍ୟ କୌଣସି ଦେଶ ବିରୋଧୀ କାର୍ଯ୍ୟକଳାପ ପାଇଁ ଯେଉଁ ଫଣ୍ଡିଂ ଏହିସବୁ ଉପାୟରେ ହେଉଛି ବୋଲି ଆମେ କହିଆସୁଛୁ, ଦେଶ ବିରୋଧୀ ଶକ୍ତି ଓ ଆତଙ୍କବାଦୀ ଶକ୍ତିମାନଙ୍କ ସହ ସେହି ଆନ୍ଦୋଳନର କନେକ୍ସନ୍ ଥିବା କଥା ଯାହା ଆମେ କହିଥିଲୁ ତାହା ପ୍ରମାଣିତ ହୋଇଛି। ଶୁଣନ୍ତୁ କପିଲ ମିଶ୍ରା କ'ଣ କହୁଛନ୍ତି। ଦିଲ୍ଲୀ କେ ଶାହିନ ବାଗ ମେ ଯୋ ୟେ ଡ୍ରଗ୍ସ ପକଡା ଗୟା ହେ ଅପରାଧିଓ କେ ଯୋ ଅଡ୍ଡେ ସାମନେ ଆ ରହେ ହେ ୟେ ଓହି ବାତ ସାବିତ କର ରହେ ହେ ଯୋ ହମ ଶୁରୁ ସେ କହ ରହେ ଥେ। ସିଏ ବିରୋଧୀ ଆନ୍ଦୋଳନ ହୋ ୟା ୟେ ସବ ଯୋ ଦିଲ୍ଲୀ ମେ ବନ୍ଦ କରନା ଓର ଇସ ତରହ କା ଯୋ ୟେ ପ୍ରପାଗାଣ୍ଡା ଚଲତା ହେ, ଇସ ସବ କି ଫଣ୍ଡିଂ ଜିହାଦୀ ଫଣ୍ଡିଂ ହେ, ଇନ ସବ କେ ଦେଶ ବିରୋଧୀ ଶକ୍ତିଓ ସେ ଆତଙ୍କବାଦିଓ ସେ କନେକ୍ସନ ହେ। ଅବ ୟେ ଶାହିନବାଗ ମେ ଯୋ ଅଫଗାନିସ୍ତାନୀ ନାଗରିକ ପକଡେ ଗଏ ହେ ତାଲିବାନ ସେ ଇନକା କନେକ୍ସନ ନିକଲ କେ ସାମନେ ଆୟା ହେ। ଜାହାଙ୍ଗୀରପୁରୀ ମେ ଯୋ ଲୋକ ପକଡେ ଗଏ ଅବୈଧ ହଥିୟାର ସଟ୍ଟା ନଶା ଇସକା ଧନ୍ଦା କରନେ ୱାଲେ ଲୋକ ଯୋ ରାମନବମୀ ପେ ପଥର ଚଲା ରହେ ଥେ, ୟେ ଜିତନେ ଭି ଇସ ପ୍ରକାର କେ ତଥାକଥିତ ଆନ୍ଦୋଳନ ହୋ ରହେ ହେ ଇନ ସବ କେ ପିଛେ କୋଈ ନା କୋଈ ଜିହାଦୀ ଫଣ୍ଡିଂ ଆତଙ୍କବାଦୀ କନେକ୍ସନ ଦେଶ ବିରୋଧୀ ତାକତେ ୟେ ଅବ ଖୁଲ କେ ସାମନେ ଆ ରହେ ହେ। ବନ୍ଦନା ରାୟଙ୍କ ଇନପୁଟ ସହ ବ୍ୟୁରୋ ରିପୋର୍ଟ, ଅର୍ଗସ ନ୍ୟୁଜ।